ଗୋଟିଏ ଜଙ୍ଗଲରେ ଥିଲା ଏକ ଦୁଷ୍ଟ କାଉ। ଚଢ଼େଇମାନଙ୍କୁ ହଇରାଣ କରି ସେ ବହୁତ ଖୁସି ହୁଏ। ସେହି ଜଙ୍ଗଲରେ ରିନୁ ଆଉ ମିନୁ ନାମରେ ଦୁଇଟି ଚଢ଼େଇ ଖୁବ୍ ଭଲ ସାଙ୍ଗ ଥିଲେ। ଦିନେ ରିନୁ ମିନୁ ପାଖକୁ ଆସି କହିଲା, ଆରେ ସାଙ୍ଗ, ଆଜି ବୁଧବାର, କାଲି ଗୁରୁବାର, ପହରଦିନ ଶୁକ୍ରବାର, ମାନେ ସିନେମା ବାର। ହଁ, ତୁ ଠିକ କହିଲୁ, ହେଲେ ସାଙ୍ଗ, ପ୍ରତି ସପ୍ତାହରେ ସେଇ ପୁରୁଣା ସିନେମା ଦେଖି ଦେଖି ଭାରି ବିରକ୍ତ ଲାଗିଲାଣି। ପୁରୁଣା ହେଲେ ବି ମତେ ସିନେମା ଦେଖିବାକୁ ଭାରି ଭଲ ଲାଗେ। ଏଇଥର ଯୋଉ ସିନେମା ପଡିଥିଲା, ତା କାହାଣୀ ଦେଖି ତ ମୋ ଆଖିରୁ ପାଣି ବାହାରିଗଲା। ସେଇ ସିନେମାଟା ଭାରି ଭଲ ଥିଲା। ସେ ସିନେମାର କାହାଣୀ ଦେଖି ମୁଁ ବି କାନ୍ଦିଥିଲି। ଯଦି ପ୍ରତିଦିନ ଆମକୁ ସିନେମା ଦେଖିବାକୁ ମିଳନ୍ତା, କେତେ ମଜା ଲାଗନ୍ତା ନା। ଆରେ ଶୁଣ ନା, କାଉ ପାଖରେ ତ ଏକ ରେଡିଓ ଅଛି। ମୁଁ ଶୁଣିଛି ରେଡିଓରେ ବଢିଆ ବଢିଆ ଗୀତ ବାଜେ। ଚାଲ ନା ଆଜି ତାକୁ ତା ରେଡିଓ ମାଗିବା ଆଉ ବଢିଆ ବଢିଆ ଗୀତ ଶୁଣିବା। ଆରେ ସାଙ୍ଗ, ତୁ କଣ ସେ କାଉର ଗୁଣ ଜାଣିନୁ ଯେ ତା ପାଖକୁ ଯାଉଛୁ ରେଡିଓ ମାଗିବାକୁ। ତୁ ତାକୁ ମାଗିବୁନି, ମୁଁ ତାକୁ ରେଡିଓ ମାଗିବି। ତୁ ଖାଲି ମୋ ସାଙ୍ଗରେ ରହିବୁ। ଆରେ ସକାଳୁ ସକାଳୁ କଣ ତମେ ମାନେ ମୋ ଘରକୁ ଆସିଲଣି। କାଉ, ଆଜି ଦିନକ ପାଇଁ ତ ରେଡିଓଟା ଆମକୁ ଦେଇଥା, ଆମେ ଗୀତ ଶୁଣି ସାରିଲା ପରେ ତତେ ତ ରେଡିଓ ଫେରେଇ ଦେବୁ। ତମେ ମାନେ ଭାବି କେମିତି ପାରିଲ ଯେ ମୁଁ ତମମାନଙ୍କୁ ମୋ ରେଡିଓ ଦେବି। 2 ଟଙ୍କାର ଚଢେଇ ଚାଲି ଆସିଲେ ମୋ ଦାମୀ ରେଡିଓ ନେବା ପାଇଁ। ଯାଅ, ଚାଲି ଯାଅ ଏଠୁ। କଣ ହେଲା କାଉ, ତୁ ଆମକୁ 2 ଟଙ୍କାର ଚଢେଇ କହିଲୁ? ଭଲ, ଆମର କିଛି ତ ହେଲେ ଦାମ ଅଛି, ହେଲେ ତୋର ତ ସେତିକି ବି ନାହିଁ। ମୁହଁ ସମ୍ଭାଳି କଥା କହ ଚଢେଇ, ନହେଲେ ଦେଖିବୁ ମୁଁ ତୋର କଣ ଅବସ୍ଥା କରିବି। ବହୁତ ହେଇଗଲା, ଚାଲ ରିନୁ, ଆମେ ଏଠାରୁ ଚାଲିଯିବା, ଏଇ କାଉ ପାଖକୁ ଆସିକି ଭୁଲ ହେଇଗଲା। ଦୁଇ ସାଙ୍ଗ ସେଠାରୁ ଚାଲି ଆସିଲେ। ରାସ୍ତାରେ ସେମାନେ ଅନ୍ୟ ଚଢେଇ ମାନଙ୍କୁ ଏକ ଗଛ ତଳେ ବସିଥିବାର ଦେଖିଲେ। ସେମାନେ ତାଙ୍କ ପାଖକୁ ଗଲେ। ଆରେ ରିନୁ ମିନୁ, ଏତେ ସମୟ ଧରି ତମେ ମାନେ କୋଉଠି ଥିଲ? ଆମେ ସବୁ ଏଇଠି ବସି ଗପ ସପ କରୁଥିଲୁ। ରିନୁ, ଆଜି ତୁ ଆମ ପାଇଁ ଗୋଟେ ଗୀତ ଗାଇ ଦେ ନା, ବହୁ ଦିନରୁ ଆମେ ତୋ ପାଖରୁ ଗୀତ ଶୁଣିନୁ। ଆଚ୍ଛା ହଉ, ମୁଁ ଏବେ ଗାଉଛି। ମୁଁ ପରଦେଶି ଚଢ଼େଇ, ଗାଇବାର ସ୍ୱପ୍ନ ନେଇ, ଗାଇ ଯାଇ କାହା ପାଇଁ, ଜାଣିନା ଜାଣିନା ଜାଣିନା, ମୁଁ ପରଦେଶି ଚଢ଼େଇ। ଠିକ ସେହି ସମୟରେ ମାଇକ୍ ଧରି ରାଜ ଚଢ଼େଇ ସେଠାକୁ ଆସି ଘୋଷଣା କଲା, ତମ ମାନଙ୍କ ପାଇଁ ଏକ ଖୁସିର ଖବର। ଏଥର ଶୁକ୍ରବାର ଦିନ ସିନେମା ହଲରେ ଏକ ନୂଆ ସିନେମା ପଡିବ। ଯାହାର ବି ନୂଆ ସିନେମା ଦେଖିବାକୁ ଇଚ୍ଛା, ସେ ଶୁକ୍ରବାର ଦିନ ସିନେମା ହଲକୁ ଆସିବ। ରାଜୁ ଭାଇ, ଓ ରାଜୁ ଭାଇ, ଏଥର ସିନେମା ଟିକେଟର ଦାମ କେତେ କହିଲ? ଟିକେଟର ଦାମ ମାତ୍ର 20 ଟଙ୍କା। ଏଥର ନୂଆ ସିନେମା ପଡିବ, ସମସ୍ତେ ଆସିବ। ହଁ ହଁ, ନୂଆ ସିନେମା ଦେଖିବାକୁ ଆମେ ସମସ୍ତେ ଯିବୁ। ଏମିତି ସେ ଦିନ ବିତିଗଲା। ପରଦିନ ସକାଳ ହେଉ ହେଉ ହିଁ ଝଡ଼ ବର୍ଷା ଆରମ୍ଭ ହେଇଗଲା। ସାରା ଦିନ ବର୍ଷା ହେଲା, ଯାହାଫଳରେ ଚାରିଆଡ଼େ ପାଣି ଜମା ହେଇଗଲା। ଏମିତିକି ସିନେମା ହଲରେ ବି ପାଣି ଜମା ହେଇଗଲା। ଚଢ଼େଇମାନେ ସିନେମା ଦେଖିପାରିବେନି ଭାବି ଚିନ୍ତାରେ ଥିଲେ। ସେ ରାତି ଯାଇ ସକାଳ ହେଲା, ବର୍ଷା ପୁରାପୁରି ଛାଡ଼ିଗଲା। ଯା ହଉ, ଏ ବର୍ଷା ଛାଡ଼ିଗଲା, ଆଜି ଆମେ ନୂଆ ସିନେମା ଦେଖିପାରିବୁ। ତାପରେ ସମସ୍ତେ ସିନେମା ହଲକୁ ଗଲେ। ଟିକେଟ୍ କାଟି ସମସ୍ତେ ଭିତରକୁ ଗଲେ। ସିନେମା ଆରମ୍ଭ ହେବାକୁ ଆଉ 1 ଘଣ୍ଟା ବାକି ଥିଲା। ଏସବୁ ଦୂରରୁ କାଉ ଦେଖୁଥିଲା। ସେ ମନରେ ଚିନ୍ତା କଲା, ଚଢ଼େଇମାନଙ୍କୁ ଏତେ ଖୁସିରେ ଦେଖିଲେ ମତେ ଜମା ବି ଭଲ ଲାଗିନି। ଯେମିତି ବି ହେଉ, ଆଜି ମୁଁ ଏମାନଙ୍କ ଖୁସି ନଷ୍ଟ କରିଦେବି। ହେଲେ କେମିତି? ହଁ, ମନେ ପଡ଼ିଲା, ମୋ ଘରେ କିଛି ମୂଳା ଅଛି, ଯାଏ ପେଟ ପୁରା ମୂଳା ଖାଇଦେଇ ଆସେ, ତାପରେ ସିନା ମୁଁ ମୋ କାମ କରିପାରିବି। କାଉ ହସି ହସି ନିଜ ଘରକୁ ଗଲା ଆଉ ପେଟ ପୁରା ମୂଳା ଖାଇଦେଇ ସିନେମା ହଲକୁ ଗଲା। ସେପଟେ ସିନେମା ବି ଆରମ୍ଭ ହେଇଯାଇଥିଲା। ସମସ୍ତେ ମନ ଧ୍ୟାନରେ ସିନେମା ଦେଖୁଥିବା ସମୟରେ କାଉ ମନରେ ଚିନ୍ତା କଲା, ଏଇ ତ ସୁଯୋଗ ମିଳିଗଲା, ଏବେ ମୁଁ ମୋ କାମ କରିଦିଏ। ଛି ଛି, କି ଦୁର୍ଗନ୍ଧ, ମତେ ବାନ୍ତି ଉଠେଇଲାଣି, କିଏ ଏମିତି ଦୁର୍ଗନ୍ଧ ଛାଡୁଛି? ଛି, ମୁଁ ଏ ଦୁର୍ଗନ୍ଧରେ ଆଉ ରହିପାରିବିନି। ଏ ଗନ୍ଧରେ ମୋର ବି ମୁଣ୍ଡ ବୁଲେଇଲାଣି, କିଏ ଏମିତି କଲା? ଆଉ ଏ ଗନ୍ଧରେ ରହି ହେବନି, ଚାଲ ଚାଲ ଶୀଘ୍ର ବାହାରକୁ ଯିବା। ଏମିତି ସବୁ ଚଢ଼େଇ ସିନେମା ହଲରୁ ବାହାରି ଗଲେ। ଏସବୁ ଦେଖି କାଉ ନିଜ ହସକୁ ସମ୍ଭାଳି ପାରିଲାନି, ସେ ଜୋର ଜୋରେ ହସି ପକେଇଲା। କାଉର ଏମିତି ହସ ଦେଖି ସମସ୍ତେ ବୁଝିଗଲେ
ଏସବୁ କାଉର କାମ? ବଦମାସ କାଉ, ତାହେଲେ ଏସବୁ ତୋର କାମ? ୟାରି ପାଇଁ ଆଜି ଆମେ ସିନେମା ଦେଖିପାରିଲେନି। ଚାଲ ସମସ୍ତେ, ଏ କାଉକୁ ଉଚିତ ଶିକ୍ଷା ଦରକାର। ତାପରେ ସବୁ ଚଢ଼େ ମିଶି କାଉକୁ ବହୁତ ପିଟିଲେ। ସିନେମା ହଲରେ ବି ପାଣି ଭର୍ତ୍ତି ହେଇଥିବାରୁ କାଉ ବାହାରକୁ ଆସିପାରିଲାନି। ଚଢ଼େମାନଙ୍କ ମାଡ଼ ଖାଇ ଖାଇ କାଉ ବେହୋସ ହେଇଗଲା। ଏସବୁ ଘଟଣାରେ କାଉ ବହୁତ ଡରିଗଲା। ସେଦିନ ପରଠାରୁ କାଉ ଆଉ ଚଢ଼େମାନଙ୍କୁ ହଇରାଣ କଲା ନାହିଁ। ପାଖାପାଖି ଦୁଇଟି ଘର ଥିଲା। ସେ ଦୁଇ ଘରେ ମିଟୁ ଆଉ ଚଢ଼େଇ ନିଜ ନିଜ ଛୁଆଙ୍କ ସହ ରହୁଥିଲେ। ପ୍ରତ୍ୟେକ ଦିନ ଛୋଟ ଛୋଟ କଥାରେ ସେ ଦୁଇ ଜଣ ଝଗଡ଼ା ଲାଗୁଥିଲେ। ଏମିତି ଗୋଟେ ଦିନ, ଆରେ ଆଜି ତୁ ସ୍କୁଲ ଯିବୁନି କି? ଏ ଯାଏ ରେଡ଼ି ହେଇନୁ। ମା, ମୁଁ କ'ଣ କହୁଥିଲି କି, ଆଜି ମୋର ଦେହ ଟିକେ ଖରାପ ଲାଗୁଛି, ଭାବୁଛି ଆଜି ସ୍କୁଲ ଯିବିନି। ମୁଁ କାଲିକି ସ୍କୁଲ ଯିବି ମା, ଆଜି ଗୋଟେ ଦିନ ମୁଁ ଘରେ ରହି ଆରାମ କରିବି। ବୁଝିଗଲି, ତୁ ସ୍କୁଲ ନଯିବା ପାଇଁ ଏମିତି ବାହାନା କରୁଛୁ ନା, ମୁଁ ତୋର କିଛି କଥା ଶୁଣିବିନି। ଯା, ଶୀଘ୍ର ସ୍କୁଲ ବ୍ୟାଗ୍ ଧରିକି ଆସିବୁ, ମୁଁ ଆଜି ନିଜେ ତୋତେ ସ୍କୁଲରେ ନେଇ ଛାଡ଼ିବି। ମା ପାଖରୁ ଗାଳି ଶୁଣି ଚଢ଼େଇ ଛୁଆ ସ୍କୁଲ ଯିବା ପାଇଁ ରେଡ଼ି ହେଲା। ଚଢ଼େଇ ତା ଝିଅକୁ ଧରି ପାଖ ଘର ସାମ୍ନା ରାସ୍ତା ଦେଇ ସ୍କୁଲ ଯାଉଥିଲା। ତା ପାଖ ପଡ଼ୋଶୀ ମିଟୁ ଏସବୁ ଦେଖି କହିଲା, ଆରେ ଦେଖ ଦେଖ, ଏ ଝିଅକୁ ଜଗି ଜଗି ତା ମା କେମିତି ନେଇ ସ୍କୁଲରେ ଛାଡ଼ୁଛି। ନିଶ୍ଚୟ ଝିଅର କିଛି ଦୋଷ ଥିବ, ନହେଲେ ଏତେ ବଡ଼ ଝିଅ ସାଙ୍ଗରେ କୋଉ ମା ସବୁଦିନ ସ୍କୁଲ ଯାଏ। ଏଇ ମିଟୁ, ମୋ ଝିଅ ନାଁରେ କିଛି ଓଲଟା ପଲଟା କଥା କହିବୁନି। କହୁଛି କାହିଁକି କହିବିନି, ଯୋଉଟା ସତ ମୁଁ ସେଇ କଥା ତ କହିଲି। ନିଶ୍ଚୟ ତୋ ଝିଅର ଚରିତ୍ରରେ କିଛି ଦୋଷ ଥିବ, ନହେଲେ ତୁ ତାକୁ ଏମିତି ଜଗି ଜଗି କାହିଁକି ସ୍କୁଲ ନେଇ ଛାଡ଼ନ୍ତୁ। ଚୁପ୍ କର, ମୋ ଝିଅର ଚରିତ୍ର ଫୁଲ ପରି ପବିତ୍ର ଓ ପରିଷ୍କାର, ହେଲେ ତୋ ଝିଅର ଚରିତ୍ର ନାଳ ନର୍ଦ୍ଦମା ପରି ଅପରିଷ୍କାର। ଦେଖ ଚଢ଼େଇ, ତୁ ଆଉ ବେଶୀ କଥା କହନି, ମୋ ଝିଅ ପରି ଶାନ୍ତ ଶିଷ୍ଟ ଭଦ୍ର ଝିଅ ଏ ଜଙ୍ଗଲରେ କେହି ନାହାନ୍ତି। ଏ ଜଙ୍ଗଲରେ ଯଦି ଭଲ ଚରିତ୍ର ଝିଅ କିଏ ଥାଏ, ସେ ହେଉଛି ମୋ ଝିଅ, ବୁଝିଲୁ। ଚରିତ୍ରହୀନ ଝିଅର ମା ବଡ଼ ବଡ଼ କଥା କହୁଛି ଦେଖ। ଚାଲ ଝିଅ, ତୋ ସ୍କୁଲ ଯିବାକୁ ଡେରି ହେଉଥିବ, ୟା ସାଙ୍ଗରେ କଥା ହେଇ ସମୟ କାହିଁକି ନଷ୍ଟ କରିବା। ମିଟୁକୁ ଆଉ କଥା କହିବାର ସୁଯୋଗ ନ ଦେଇ ଚଢ଼େଇ ତା ଝିଅକୁ ଧରି ସ୍କୁଲ ଚାଲିଗଲା। ଏ ଘଟଣାରେ ତ ମିଟୁ ଖୁବ୍ ରାଗିଗଲା। ସୈତାନ ଚଢ଼େଇ, ତୋର ଏତେ ବଡ଼ ସାହସ, ତୁ ମୋ ମୁହଁ ଉପରେ ହିଁ ମୋତେ ଅପମାନ ଦେଇ ଚାଲିଗଲୁ, ମୁଁ ଏହାର ପ୍ରତିଶୋଧ ନିଶ୍ଚୟ ନେବି। ଏମିତି ରାଗି ରାଗି ମିଟୁ ଘର ଭିତରକୁ ଚାଲିଗଲା। ସେହି ସମୟରେ ଚଢ଼େଇ ପୋଷିଥିବା ଏକ ବତକ ଛୁଆ ମିଟୁର ଘର ଅଗଣାକୁ ଚାଲି ଆସିଲା, ଆଉ ସେଠି ଅନେକ ଗୁଡ଼ିଏ ପଟି କରିଦେଲା। ମିଟୁ ଘରୁ ବାହାରି ଏସବୁ ଦେଖି ଖୁବ୍ ରାଗିଗଲା। ଆରେ ଆରେ, ଏବେ ହିଁ ମୁଁ ମୋ ଘର ଅଗଣାକୁ ସଫା କରିଥିଲି, ତତେ ଆଉ କୋଉଠି ଜାଗା ମିଳିଲାନି ଝାଡ଼ା କରିବା ପାଇଁ, ଏଇଠିକି ଚାଲି ଆସିଲୁ। ଆଜି ତତେ ପିଟି ମୁଁ ମୋର ସବୁ ରାଗ ତୋ ଉପରେ ସାରିବି, ତାପରେ ତତେ ତୋ ମାଲିକାଣୀ ପାଖରେ ଛାଡ଼ିଦେବି। ନା ନା, ମତେ ପିଟନି, ମୋର ଭୁଲ ହେଇଗଲା, ଆଜି ମୋର ପେଟ ଟିକେ ଖରାପ ଥିଲା, ମୁଁ ଜାଣିପାରିଲିନି ଆଉ ଭୁଲରେ ଝାଡ଼ା କରିଦେଲି। ତୁ ଜାଣିଶୁଣି କର କି ଭୁଲରେ କର, ମାଡ଼ ତୁ ମୋଠୁ ଖାଇବୁ। ଏମିତି କହି ମିଟୁ ବତକ ଛୁଆକୁ ବାନ୍ଧି ଏକ ଲାଠିରେ ପିଟି ପିଟି ତାକୁ ଆହତ କରିଦେଲା। ତାପରେ ସେ ବତକ ଛୁଆକୁ ଚଢ଼େଇର ଘର ବାହାରେ ଫୋପାଡ଼ି ଦେଲା। ସେତେବେଳକୁ ଚଢ଼େଇ ବି ତା ଘରକୁ ପହଞ୍ଚି ସାରିଥିଲା। ଏ କ'ଣ ବତକ ଛୁଆ, ତୋର ଏ ଅବସ୍ଥା କିଏ କଲା? ବତକ ଛୁଆ ଚଢ଼େଇକୁ ସବୁ ଘଟଣା କହିଲା। ସବୁ ଶୁଣି ଚଢ଼େଇ ଖୁବ୍ ରାଗିଗଲା। ସେ ମିଟୁ କଥା ତ ମୁଁ ପରେ ବୁଝିବି, ଚାଲ ବତକ ଛୁଆ, ମୁଁ ତତେ ନେଇ ଆଗ ଡାକ୍ତରଙ୍କ ପାଖକୁ ଯାଏ, ତୋର ପ୍ରଥମେ ସୁସ୍ଥ ହେଇସାର। ଏମିତି କହି ଚଢ଼େଇ ବତକ ଛୁଆକୁ ନେଇ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର ଚିକିତ୍ସା କରି ବତକ ଛୁଆର କ୍ଷତ ସ୍ଥାନରେ ବ୍ୟାଣ୍ଡେଜ୍ କରିଦେଲା। ବତକ ଛୁଆକୁ ଟିକେ ଭଲ ଲାଗିଲା। ଚଢ଼େଇ ତାକୁ ଧରି ଘରକୁ ଆସିଲା, ଆଉ ଔଷଧ ଖୁଆଇ ତାକୁ ଶୁଆଇ ଦେଲା। ମା ମା, ମତେ ବି ନିଦ ଲାଗିଲାଣି, ମୁଁ ବି ଶୋଇବି। ଆଚ୍ଛା ମା ଠିକ୍ ଅଛି, ରାତି ବି ହେଲାଣି, ଚାଲ ବି ଶୋଇପଡ଼ିବା। ଏମିତି ସେମାନେ ଶୋଇପଡ଼ିଲେ। ସକାଳ ହେଇଗଲା। ଚଢ଼େଇର ଘର ବାହାରେ ଏକ ସୁନ୍ଦର ଫୁଲ ଗଛ ଥିଲା। ସେଇ ଗଛକୁ ଖାଇବା ପାଇଁ ମିଟୁ ପୋଷିଥିବା ମେଣ୍ଢା ଚଢ଼େଇର ଘର ଅଗଣାକୁ ଆସିଲା। ଏସବୁ ଘର ଭିତରୁ ଚଢ଼େଇ ଦେଖୁଥିଲା। ସେ ତୁରନ୍ତ ବାହାରକୁ ଆସି ମେଣ୍ଢା ବେକରେ ଦୌଡ଼ି ପକାଇଦେଲା। ଆରେ ମେଣ୍ଢା, ମୁଁ ଭଲକି ଜାଣିଛି, ତୋ ମାଲିକାଣୀ ମୋର କ୍ଷତି କରିବା ପାଇଁ ତତେ ଏଠାକୁ ପଠେଇଛି ନା। କାଲି ସେ ମୋ ବତକକୁ ମାରି ଆହତ କରିଦେଇଥିଲା, ହେଲେ ଆଜି ମୁଁ ତତେ ମାରିବିନି, ତତେ ଦିନସାରା ଉପାସରେ ରଖି ଶାସ୍ତି ଦେବି। ନା ନା, ମୋତେ ଛାଡ଼ି ଦିଅ, ମୋର ଭୁଲ ହେଇଗଲା, ମାଲିକାଣୀ କୁଆଡ଼େ ଗଲେ, ମୋତେ ଏ ରାକ୍ଷସୀ ଚଢ଼େଇ ପାଖରୁ ବଞ୍ଚାଅ, ନହେଲେ ଏ ଚଢ଼େଇ ମୋତେ ଆଜି ମାରିଦେବ, ମାଲିକାଣୀ ମୋତେ ବଞ୍ଚାଅ। ମେଣ୍ଢା ଏପରି ଚିତ୍କାର କରୁଥିଲା
ତାର ପାଟି ଶୁଣି ମିଟୁ ତୁରନ୍ତ ଘରୁ ବାହାରି ଚଢ଼େଇ ପାଖକୁ ଗଲା। ଏଇ ଚଢ଼େଇ, ତୁମ ମେଣ୍ଢାକୁ କାହିଁକି ବାନ୍ଧି ରଖିଛୁ? ଶୀଘ୍ର ଛାଡ଼ିଦେ ତାକୁ, ନହେଲେ ତୋ ସହ କିଛି ଠିକ୍ ହେବନି। ଏତେ ସହଜରେ ମୁଁ ତ ମେଣ୍ଢାକୁ ଛାଡ଼ିବିନି। କାଲିକା କଥା କ'ଣ ତୁ ଭୁଲିଗଲୁ? ବିନା କାରଣରେ ତୁମ ବତକକୁ ପିଟିଥିଲୁ ନା, ଆଜି ମୁଁ ତୋ ମେଣ୍ଢାକୁ ଠିକ୍ ସେମିତି ପିଟିବି। ମୋ ମେଣ୍ଢାରେ ଯଦି ତୁ ହାତ ଦେବୁ ନା, ଦେଖିବି ମୁଁ ତୋର କ'ଣ ଅବସ୍ଥା କରିବି। ଆଚ୍ଛା, କ'ଣ କରିବୁ? ତୁମର ସାହସ ଥିଲେ ମୋ ସାମ୍ନାକୁ ଆସେ। ଏମିତି ରାଗି ରାଗି ମିଟୁ ଚଢ଼େଇକୁ ମାରିବା ପାଇଁ ଆଗେଇଲା। ଚଢ଼େଇ ବି ମିଟୁକୁ ମାରିବା ପାଇଁ ଆଗକୁ ଆସିଲା। କେହି କାହାକୁ ଛାଡ଼ୁନଥିଲେ। ମାରପିଟ ହେଇ ଦୁଇ ଜଣ ଯାକ ଆହତ ହେଇଗଲେ। ରହିଯାଅ ମା, ମାଉସୀ ଟିକେ ଶାନ୍ତ ହୁଅ, ତମେ ଦୁଇ ଜଣ କଣ ପାଗଳ ହେଇଯାଇଛ? ଏମିତି ମାରପିଟ ହଉଛ, ବନ୍ଦ କର ଏସବୁ। ଏ ମିଟୁର ସ୍ୱାମୀ ପାଇଁ ମୋ ସ୍ୱାମୀଙ୍କ ଜୀବନ ଚାଲିଗଲା, ଏତେ ସହଜରେ ତ ମୁଁ ଏକଥା ଭୁଲିବିନି। ତୁ କ'ଣ ଭୁଲିବୁନି? ତୋ ସ୍ୱାମୀ ପାଇଁ ମୋ ସ୍ୱାମୀଙ୍କ ଜୀବନ ଯାଇଛି, ୟାର ପ୍ରତିଶୋଧ ତ ମୁଁ ତୋଠୁ ନେଇକି ରହିବି। ଏମିତି ରାଗାରାଗି ହେଇ ଦୁଇ ଜଣ ନିଜ ନିଜ ଘରକୁ ଚାଲିଗଲେ। ରାତି ଯାଇ ସକାଳ ହେଲା। ମିଟୁ ଆଉ ଚଢ଼େଇ ନିଜ ନିଜ କାମ କରୁଥିଲେ। ହଠାତ୍ ତାଙ୍କ ଛୁଆଙ୍କ ଚିତ୍କାର ଶୁଣି ସେମାନେ ତାଙ୍କ ପାଖକୁ ଗଲେ, ଆଉ ଦେଖିଲେ ତାଙ୍କ ଦୁଇ ଛୁଆଙ୍କ ଦେହରେ ନାଲି ନାଲି ଘା ବାହାରିଛି। ଦୁଇ ଛୁଆ ଏତେ ଅସୁସ୍ଥ ଥିଲେ ଯେ ସେମାନେ ବିଛଣାରୁ ଉଠି ପାରୁନଥିଲେ। ଏଇ କ'ଣ ହେଇଗଲା ରେ ମା, ତୋ ଦେହରେ ଏତେ ଘା? ଏମିତି ତ ଆଗରୁ କେବେ ବି ହେଇନି, ହଠାତ୍ ଏମିତି କାହିଁକି ହେଲା? ଆରେ ମା, ମୁଁ ତୋତେ ତ କିଛି ଓଲଟା ପାଲଟା ଖୁଏନି, ତାହେଲେ ତୋ ଦେହରେ ଏମିତି ଘା କାହିଁକି ହେଲା? ଦୁଇ ପରିବାର ବିପଦରେ ପଡ଼ି ଅନେକ କାନ୍ଦୁଥିଲେ। ସେହି ସମୟରେ ଏକ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ତାଙ୍କ ଘର ବାହାର ରାସ୍ତା ଦେଇ ଯାଉଥିଲା। ହଠାତ୍ ସେ ଅଟକିଗଲା ଆଉ କହିଲା, ହେ ଜାଗା କିଛି ଠିକ୍ ଲାଗୁନି, ଏଠି ରହିଲେ ଅନର୍ଥ ଘଟିପାରେ, ମୁଁ ଶୀଘ୍ର ଏଠୁ ପଳାଏ। ବୁଢ଼ୀ ଚଢ଼େଇର ଏପରି କଥା ମିଟୁ ଆଉ ଚଢ଼େଇ ଶୁଣିପାରିଲେ। ସେମାନେ ତୁରନ୍ତ ଘରୁ ବାହାରି ଆସିଲେ। ବୁଢ଼ୀ ମା, ଏ କ'ଣ କହୁଛନ୍ତି? କ'ଣ ଅନର୍ଥ ହେବ ଆମ ସାଙ୍ଗରେ? କୁହନ୍ତୁ ବୁଢ଼ୀ ମା, କେଉଁ ଅନର୍ଥ କଥା କହୁଥିଲେ ଆପଣ? ତମେ ଦୁଇ ଜଣ ସାରା ଦିନ ଝଗଡ଼ା ଲାଗ, ତମମାନଙ୍କ ଝଗଡ଼ା କାରଣରୁ ଶାନ୍ତିର ଦେବୀ ଏଠୁ ଚାଲି ଯାଇଛନ୍ତି। ସେ ଯିବା ସମୟରେ ତମମାନଙ୍କୁ ଅଭିଶାପ ଦେଇ ଯାଇଛନ୍ତି। ଏ କ'ଣ କହୁଛନ୍ତି ବୁଢ଼ୀ ମା, ତା ମାନେ କ'ଣ ତାଙ୍କ ଅଭିଶାପ ପାଇଁ ଆମ ଛୁଆଙ୍କ ଦେହ ଖରାପ ହେଇଯାଇଛି? ହଁ, ଶାନ୍ତିର ଦେବୀଙ୍କ ଅଭିଶାପ ପାଇଁ ହିଁ ତମ ଦୁଇ ଛୁଆଙ୍କ ଦେହ ଖରାପ ହେଇଛି। ତମ ଦୁଇ ଜଣଙ୍କ ସ୍ୱାମୀ ବହୁତ ଭଲ ସାଙ୍ଗ ଥିଲେ, ଜଣେ ଆଉ ଜଣଙ୍କର ଜୀବନ ବଞ୍ଚାଇବାକୁ ଯାଇ ସେମାନେ ନଦୀରେ ବୁଡ଼ିଗଲେ, ସେଥିରେ କାହାର ବି ଭୁଲ ନଥିଲା। ସେଇ କଥାକୁ ମନେ ରଖି ଆଜି ଯାଏଁ ତମେମାନେ ଝଗଡ଼ା କରି ଆସୁଛ, ବନ୍ଦ କର ଏ ଝଗଡ଼ା। ଶୀଘ୍ର ଯଦି ତମେମାନେ ଝଗଡ଼ା ବନ୍ଦ ନ କରିବ, ସ୍ୱାମୀକୁ ତ ହରେଇଛ, ଏବେ ଛୁଆଙ୍କୁ ବି ହରେଇବ। ନା ନା ବୁଢ଼ୀ ମା, ମୁଁ ମୋ ଛୁଆର କିଛି କ୍ଷତି ହେବାକୁ ଦେବିନି, ମୁଁ କେବେ ବି ମିଟୁ ସହ ଝଗଡ଼ା କରିବିନି। ହଁ ବୁଢ଼ୀ ମା, ମୁଁ ବି ଆଉ ଚଢ଼େଇ ସହ କେବେ ବି ଝଗଡ଼ା କରିବିନି, ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅ, ଆମ ଛୁଆମାନେ କେମିତି ସୁସ୍ଥ ହେବେ କୁହ। ସେମାନଙ୍କ କଥା ସରୁ ସରୁ ହିଁ ଦୁଇ ଛୁଆ ପୂର୍ବ ଭଳି ସୁସ୍ଥ ହେଇଗଲେ। ବୁଢ଼ୀ ଚଢ଼େଇ ଦୁଇ ପରିବାରଙ୍କୁ ମିଶେଇ ସେଠାରୁ ଚାଲିଗଲା। ସେବେଠାରୁ ଦୁଇ ପରିବାର ଆଉ କେବେ ବି ଝଗଡ଼ା କଲେ ନାହିଁ, ଆଉ ମିଳିମିଶି ଖୁସିରେ ରହିଲେ। ଏଇଟା ତୋର ଚତୁର୍ଥ ଅଣ୍ଡା, ପ୍ରତିଥର ତ ଅଣ୍ଡା ଚୋରି ହେଇଯାଉଛି, ଏଥର ତୁ ତ ଅଣ୍ଡା ସମ୍ଭାଳିକି ରଖିବୁ, ରାତିରେ ନ ଶୋଇ ତୁ ଅଣ୍ଡା ଜଗିବୁ, ଯେମିତି ତ ଅଣ୍ଡା କେହି ବି ଚୋରି କରି ନେଇପାରିବେନି। ତମେ ଚିନ୍ତା କରନି, ଆଜି ମୁଁ ନ ଶୋଇ ମୋ ଅଣ୍ଡାକୁ ଭଲକି ଜଗି ରହିବି। ମୋର ବି ତ ମା ଡାକ ଶୁଣିବାକୁ ଇଚ୍ଛା ହୁଏ, ମା ହେବା ପାଇଁ ମୁଁ କେତେ ଦିନରୁ ଅପେକ୍ଷା କରି ରହିଛି, ହେଲେ କାହାର ନଜର ମୋ ଅଣ୍ଡା ଉପରେ ପଡ଼ିଯାଇଛି କେଜାଣି, ପ୍ରତି ଥର ମୋ ଅଣ୍ଡା ଚୋରି ହେଇଯାଉଛି। ଆଚ୍ଛା ଆଚ୍ଛା ଠିକ୍ ଅଛି, ମୁଁ ଏଇ ପାଖରେ ଶୋଉଛି, ତୁ ଭଲ ଭାବରେ ତୋ ଅଣ୍ଡାକୁ ଜଗ। ଏମିତି କହି ରାଜୁ ସେ ପାଖରେ ଶୋଇପଡ଼ିଲା। ରିନୁ ତା ଅଣ୍ଡା ଜଗିଥିଲା। ଅଧରାତିରେ ଏକ ଭୟଙ୍କର ପିଶାଚି ଝରକା ପାଖକୁ ଆସି ଚଢ଼େଇକୁ ଦେଖିଲା। ଏ ଚଢ଼େଇ ପୁଣି ଥରେ ଅଣ୍ଡା ଦେଇଛି, ଆଗରୁ ମୁଁ ୟାର ତିନୋଟି ଅଣ୍ଡା ଚୋରି କରି ନେଇଯାଇଛି, ଏବେ ମୁଁ ୟାର ଚାରି ନମ୍ବର ଅଣ୍ଡାକୁ ବି ଚୋରି କରି ନେଇଯିବି, ଆଉ ନଦୀ ପାଖରେ ଥିବା ସେ ପଣସ ଗଛ ଭିତରେ ରଖିଦେବି। ଏମିତି କହି ପିଶାଚି ନିଜ ଯାଦୁ ଆଲୁଅରେ ଚଢ଼େଇକୁ ଶୋଇଦେଲା। ଚଢ଼େଇ ଯେମିତି ଶୋଇପଡ଼ିଲା, ପିଶାଚି ଘର ଭିତରକୁ ଯାଇ ଚଢ଼େଇର ଅଣ୍ଡା ଚୋରି କରି ନେଇଗଲା। ନଦୀ ପାଖରେ ଏକ ପଣସ ଗଛ ଥିଲା, ସେ ଗଛରେ କେବଳ ଗୋଟିଏ ପଣସ ଫଳିଥିଲା। ସେଇ ପଣସ ଭିତରେ ଏକ ଛୋଟ ଜାଗା ଥିଲା ଯେଉଁଠି ପିଶାଚି ଚଢ଼େଇର ଅଣ୍ଡା ସବୁ ରଖିଥିଲା। ଏବେ ଚାରିଟା ଅଣ୍ଡା ହେଇଗଲା,
ଆଉ କେବଳ ଗୋଟେ ଚଢ଼େଇ ଅଣ୍ଡା ଦରକାର। ଯେତେବେଳେ ପାଞ୍ଚଟି ଅଣ୍ଡା ହେଇଯିବ ମୁଁ ଯଜ୍ଞ କରି ସେ ପାଞ୍ଚଟି ଅଣ୍ଡା ଖାଇଦେବି ଆଉ ସର୍ବଶକ୍ତିମାନ ହେଇଯିବି। ଏମିତି କହି କହି ପିଶାଚି ହସୁଥିଲା। ସେପଟେ ଅଣ୍ଡା ହରେଇ ରାଜୁ ଆଉ ରିନୁ ମନ ଦୁଃଖରେ କାନ୍ଦୁଥିଲେ। ଆଉ କାନ୍ଦିକି କ'ଣ ଲାଭ, ଅଣ୍ଡା ତ ଚୋରି ହେଇଗଲା। ମୁଁ ବୋଧେ ତୋ ପାଇଁ କେବେ ବି ବାପା ଡାକ ଶୁଣିପାରିବିନି। ମୁଁ କ'ଣ କରିବି କୁହ, ଏତେ ଜଗିଲା ପରେ ବି ମୋ ଅଣ୍ଡା ଚୋରି ହେଇଗଲା। ଭଗବାନ କାହିଁକି ଯେ ମୋ ସହ ଏମିତି କରୁଛନ୍ତି, ମୋ ଅଣ୍ଡା ଯିଏ ବି ନେଇଛି ତାର କେବେ ଭଲ ହେବନି। ଏଥର ବି ମୁଁ ମୋ ଅଣ୍ଡାକୁ ରକ୍ଷା କରିପାରିଲିନି, ମୁଁ ଗୋଟିଏ ଅପଦାର୍ଥ ମା। କିଛି ଦିନ ବିତିଗଲା, ରିନୁ ଚଢ଼େଇ ପୁଣି ଥରେ ଅଣ୍ଡା ଦେଲା। ସେଥର ବି ପିଶାଚି ନିଜ ଯାଦୁ ଶକ୍ତିରେ ଚଢ଼େଇକୁ ଶୁଏଇ ତା ଅଣ୍ଡା ଚୋରି କରି ନେଇଗଲା। ଆଜି ମୁଁ ବହୁତ ଖୁସି, ପାଞ୍ଚଟି ଅଣ୍ଡା ମୋର ପୁରା ହେଇଗଲା। ଏବେ ମୁଁ ଯାଏ ପାହାଡ଼ ସେପାରିରେ ଥିବା ରୂପାଲି ନଦୀରୁ ପାଣି ନେଇ ଆସେ। ସେଇ ପାଣିରେ ଧୋଇଲେ ଏ ଅଣ୍ଡା ସବୁକୁ ଶକ୍ତି ମିଳିବ। ସାଧାରଣ ପାଣିରେ ଅଣ୍ଡାକୁ ଧୋଇଲେ ଶକ୍ତି ମିଳିବନି। ଏମିତି କହି ପିଶାଚି ପାହାଡ଼ ସେପାରିକୁ ଚାଲିଗଲା। ପଣସ ଭିତରଟି ଅନେକ ଗରମ ଥିଲା, ଯାହାଫଳରେ ଅଣ୍ଡା ଫୁଟି ସେଥିରୁ ପାଞ୍ଚଟି ଛୁଆ ବାହାରିଗଲେ। ସେମାନେ ମା ମା କହି ଚିତ୍କାର କରୁଥିଲେ। ମା ମା, କୋଉଠି ଅଛ ମା, ଆମକୁ ଏଥିରୁ ବାହାର କର, ଆମକୁ ବଞ୍ଚାଅ ମା, ମା କୋଉଠି ଅଛ। ସେହି ସମୟରେ ସେ ରାସ୍ତା ଦେଇ ରିନୁ ପାଣି ଆଣିବାକୁ ଯାଉଥିଲା। ପାଞ୍ଚଟି ଯାକ ଅଣ୍ଡା ହରେଇ ସେ ବହୁତ ଦୁଃଖରେ ଥିଲା। ସେ ଚଢ଼େଇ ଛୁଆଙ୍କ ଚିତ୍କାର ଶୁଣି ଅଟକି ଗଲା। ଏ କ'ଣ, ମୁଁ ଏବେ ବୋଧେ ମା ଡାକୁ ଶୁଣିଲି, କିଏ ବୋଧେ ମୋତେ ମା ମା କହି ଡାକୁଛି, ହେଲେ ଆଖ ପାଖରେ ତ ମୁଁ କାହାକୁ ବି ଦେଖୁନି। ହେ ଭଗବାନ, ମୁଁ ବୋଧେ ପାଗଳି ହେଇଯାଇଛି, ସବୁବେଳେ ଖାଲି ମା ମା ଡାକୁ ଶୁଣୁଛି। ଏମିତି ଚିନ୍ତା କରି ଚଢ଼େଇ ସେ ପଣସ ଗଛ ପାର ହେଇ ନଦୀକୁ ପାଣି ଆଣିବା ପାଇଁ ଚାଲିଗଲା। ନଦୀରୁ ପାଣି ନେଇ ଫେରିବା ସମୟରେ ତାର ନଜର ସେଇ ପଣସ ଉପରେ ପଡ଼ିଲା। ଆରେ କ'ଣ, ଏଇ ଗଛରେ କେବଳ ଗୋଟେ ହିଁ ପଣସ ଫଳିଛି, ନଦୀକୁ ଯିବା ସମୟରେ ୟା ଉପରେ ମୋ ନଜର ପଡ଼ିଲାନି, ପଣସଟି ପାଚିନି। ମୁଁ ଗୋଟେ କାମ କରେ, ଆଜି ମୁଁ ଏ ପଣସିକୁ ନେଇ ତରକାରୀ କରିଦିଏ, ବହୁତ ଦିନ ହେଲାଣି ମୁଁ ପଣସ ତରକାରୀ ଖାଇନି। ଏମିତି ଚିନ୍ତା କରି ଚଢ଼େଇ ସେ କଞ୍ଚା ପଣସ ଧରି ଘରକୁ ଗଲା। ସେ ଯେମିତି ପଣସ କାଟିଲା, ତା ଭିତରୁ ଗୋଟେ ଗୋଟେ କରି ପାଞ୍ଚଟି ଚଢ଼େଇ ଛୁଆ ବାହାରିଗଲେ। ଏ କ'ଣ, ଏ ପଣସ ଭିତରୁ ଚଢ଼େଇ ଛୁଆ କେମିତି ବାହାରିଲେ? ଏ ଛୁଆମାନେ ତମମାନଙ୍କ ନାଁ କ'ଣ? ଗୋଟେ ନୁହଁ କି ଦୁଇଟା ନୁହଁ, ପୁରା ପାଞ୍ଚ ପାଞ୍ଚଟି ଛୁଆ। ପଣସ ଭିତରେ ତମେମାନେ କ'ଣ କରୁଥିଲ? ତମମାନଙ୍କ ଘର କେଉଁଠି? ଆମେ ଜାଣିନୁ ଆମେ ପଣସ ଭିତରକୁ କେମିତି ଗଲୁ, ଯେତେବେଳେ ଆମେ ଆଖି ଖୋଲିଲୁ ଆମେ ସେ ପଣସ ଭିତରେ ଥିଲୁ। ସେମାନେ ଏପରି କଥା ହେଉଥିଲେ, ସେପଟେ ପିଶାଚି ଗୋଟେ ମାଟି ହାଣ୍ଡିରେ ରୂପାଲି ନଦୀରୁ ପାଣି ଧରି ପଣସ ଗଛ ପାଖକୁ ଆସିଲା। ଗଛରେ ତା ପଣସ ନ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ ଆରେ, ଏ କ'ଣ, ମୋ ପଣସକୁ କିଏ ନେଇଗଲା? ମୋ ପଣସ ଭିତରେ ପାଞ୍ଚଟି ଅଣ୍ଡା ଥିଲା, ମୁଁ ଏବେ ଧ୍ୟାନ କରି ଦେଖେ କିଏ ମୋ ପଣସ ନେଇଛି। ଏମିତି କହି ପିଶାଚି ଧ୍ୟାନ କଲା ଆଉ ଜାଣିଗଲା ଯେ ପାଞ୍ଚଟି ଅଣ୍ଡା ଭିତରୁ ଛୁଆ ବାହାରି ସାରିଛନ୍ତି ଆଉ ସବୁ ଛୁଆ ଚଢ଼େଇ ପାଖରେ ଅଛନ୍ତି। ଆରେ, ମୋ ଅଣ୍ଡାରୁ ଛୁଆ ବାହାରିଗଲା, ସେ ଅଣ୍ଡା ହେଉ କି ଛୁଆ ସେସବୁ ମୋର, ମୁଁ ଚଢ଼େଇ ପାଖରୁ ସବୁ ଛୁଆଙ୍କୁ ନେଇ ଆସିବି। ତାପରେ ପିଶାଚି ତୁରନ୍ତ ଚଢ଼େଇ ପାଖକୁ ଗଲା। ଏଇ ଚଢ଼େଇ, ତୁ କାହିଁକି ମୋ ପଣସ ନେଇ ଆସିଲୁ? ମୋ ପଣସ ଭିତରେ ଏ ପାଞ୍ଚଟି ଚଢ଼େଇ ଛୁଆଙ୍କୁ ରଖିଥିଲି, ଏ ଛୁଆ ସବୁ ମୋର, ଦେ ମୋତେ ମୋ ଛୁଆ ଫେରେଇ ଦେ। ଏକ, ମୋ ସାମ୍ନାରେ ଗୋଟେ ପିଶାଚି ଛିଡ଼ା ହେଇଛି, ନା ମୁଁ ତତେ ଛୁଆଙ୍କୁ ଦେବିନି। ମୁଁ ଜାଣିଛି ତୁ ନିଶ୍ଚୟ କିଛି ଖରାପ କାମ ପାଇଁ ଛୁଆଙ୍କୁ ପଣସ ଭିତରେ ରଖିଥିବୁ, ତୁ ଏ ଛୁଆଙ୍କର କ୍ଷତି କରିପାରୁ, ମୁଁ ତତେ ଏ ଛୁଆଙ୍କୁ ଦେବିନି। ଦେବୁନି ମାନେ, ଯଦି ତୁ ମୋତେ ଏ ଛୁଆଙ୍କୁ ଦେବୁନି ମୁଁ ତୋ ଘର ନିଆଁରେ ପଡ଼ିଦେବି, ତତେ ମାରି ଏ ଛୁଆଙ୍କୁ ନେଇଯିବି। ଏମିତି ଶୁଣି ରିନୁ ଭୟରେ ଥରିଲା। ସେହି ସୁଯୋଗରେ ପିଶାଚି ପାଞ୍ଚଟି ଛୁଆଙ୍କୁ ବନ୍ଦୀ କରି ତା ସାଙ୍ଗରେ ନେଇଗଲା। ଛୁଆମାନଙ୍କୁ ସେ ପିଶାଚି ହାତରେ ଦେବାଟା କିଛି ଠିକ୍ ହେଲାନି, କାହିଁକି କେଜାଣି ସେ ଛୁଆମାନଙ୍କୁ ଦେଖିଲେ ମୋତେ ଭାରି କଷ୍ଟ ହେଉଛି, ଏମିତି ଲାଗୁଛି ସେମାନେ ମୋ ଛୁଆ। ନା ନା, ମୁଁ ଏମିତି ବସିପାରିବିନି, ମୁଁ ଶୀଘ୍ର ତାନ୍ତ୍ରିକ ବୁଢ଼ୀମାଙ୍କ ପାଖକୁ ଯାଏ, ଏବେ ସେ ହିଁ ମୋତେ ସାହାଯ୍ୟ କରିପାରିବେ। ଏମିତି ଚିନ୍ତା କରି ରିନୁ ଚଢ଼େଇ ଶୀଘ୍ର ତାନ୍ତ୍ରିକ ବୁଢ଼ୀମା ପାଖକୁ ଗଲା।
ଆଉ ତାକୁ ସବୁ ଘଟଣା କହିଲା। ତାନ୍ତ୍ରିକ ବୁଢ଼ୀ ଧ୍ୟାନ କରି ସବୁ ଜାଣିଗଲା। ସେ କହିଲା, ଆରେ ବୋକି ଝିଅ, ସେ ପାଞ୍ଚଟି ଯାକ ଛୁଆ ତୋର। ତୁ ଯେବେ ବି ଅଣ୍ଡା ଦେଉ, ପିସାଚି ତ ଅଣ୍ଡା ଚୋରି କରି ନେଇଯାଏ। ପିସାଚି ତ ଛୁଆଙ୍କର କିଛି କ୍ଷତି କରିବା ପୂର୍ବରୁ ଚାଲ ଶୀଘ୍ର ତା ପାଖକୁ ଯିବା। ତାପରେ ତାନ୍ତ୍ରିକ ବୁଢ଼ୀମା ଆଉ ରିନୁ ଶୀଘ୍ର ସେ ପଣସ ଗଛ ପାଖକୁ ଗଲେ। ସେମାନେ ଦେଖିଲେ ପିସାଚି ପାଞ୍ଚଟି ଛୁଆଙ୍କୁ ସେ ପଣସ ଗଛରେ ବାନ୍ଧି ରଖିଛି ଆଉ ତାଙ୍କ ସାମ୍ନାରେ ବସି ଯଜ୍ଞ କରୁଛି। ବନ୍ଦ କର ତରି ଯଜ୍ଞ, ପିସାଚି ଏ ଛୁଆମାନଙ୍କୁ ଛାଡ଼ିଦେ, ଏମାନେ ଏ ଚଢ଼େଇର ଛୁଆ। ମୁଁ ଜାଣିଛି ଏ ଛୁଆମାନଙ୍କର ମା ଏଇ ଚଢ଼େଇ। ମୁଁ ତାଠୁ ତାର ପାଞ୍ଚଟି ଯାକ ଅଣ୍ଡା ଚୋରି କରି ଆଣି ମୋ ପାଖରେ ରଖିଥିଲି। ରାକ୍ଷସୀ ମା କହିଥିଲେ ଗୋଟେ ଚଢ଼େଇର ପାଞ୍ଚଟି ଅଣ୍ଡା ଆଣି ଯଜ୍ଞ କରି ଖାଇଲେ ମୁଁ ଅନେକ ଶକ୍ତି ପାଇବି। ହେଲେ ମୁଁ ଅଣ୍ଡା ଖାଇବା ପୂର୍ବରୁ ହିଁ ଏ ଅଣ୍ଡାରୁ ଛୁଆ ବାହାରିଗଲେ। ଏବେ ମୁଁ ଏ ଛୁଆମାନଙ୍କୁ ବଳି ଦେଇ ଅନେକ ଶକ୍ତି ପାଇବି। ଏଠି ତମମାନଙ୍କର କିଛି କାମ ନାହିଁ, ଚାଲିଯାଉ ଏଠୁ। ମୁଁ ଏ ଛୁଆମାନଙ୍କୁ କାହାକୁ ବି ଦେବିନି। ଛୁଆଙ୍କୁ ଦେବୁନି ତ? ଦେଖ ଏବେ ମୁଁ ତୋ ସହ କ'ଣ କରିବି। ଏମିତି କହି ସେ ତାନ୍ତ୍ରିକ ବୁଢ଼ୀ ନିଜ ଯାଦୁ ଶକ୍ତିରେ ପିସାଚିର ପଛପଟକୁ ଯାଇ ତାକୁ ନିଆଁରେ ଧକ୍କା ମାରି ପକାଇଦେଲା। ପିସାଚି ଯଜ୍ଞ କରୁଥିବା ନିଆଁରେ ନିଜେ ହିଁ ପୋଡ଼ି ଭସ୍ମ ହୋଇଗଲା। ତାନ୍ତ୍ରିକ ବୁଢ଼ୀ ଚଢ଼େଇ ଛୁଆଙ୍କୁ ବି ମୁକ୍ତ କରିଦେଲା। ନିଜ ଛୁଆଙ୍କୁ ଫେରି ପାଇ ଚଢ଼େଇ ଅନେକ ଖୁସି ହୋଇଗଲା। ତମେମାନେ ମୋ ଛୁଆ, ଆସ ମୋ ପାଖକୁ ଆସ, ମୋତେ କ୍ଷମା କରିଦିଅ। ଏତେ ପାଖରେ ପାଇବି ମୁଁ ତମମାନଙ୍କୁ ଚିହ୍ନି ପାରିଲିନି। ଚାଲ ସମସ୍ତେ ଘରକୁ ଯିବା। ଏମିତି ଚଢ଼େଇ ତାର ପାଞ୍ଚଟି ଛୁଆଙ୍କୁ ଧରି ଘରକୁ ଫେରିଲା। ସେ ତାର ସ୍ୱାମୀକୁ ବି ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ବାପା ଚଢ଼େଇ ବି ଅନେକ ଖୁସି ହୋଇଗଲା। ଏମିତି ସେ ଦୁଇ ଚଢ଼େଇ ନିଜ ଛୁଆଙ୍କୁ ଫେରି ପାଇଲେ।